ଇଏ ଦେଖିକରି ଆଜ୍ଞା ବିଚାର ଚାଲିଛି। ହେଲେ ରତ୍ନାବତୀ ଯେତେବେଳେ କାମ ଭାବ ଜାଗରଣ ହେଲା, କହିଲା ଏଭଳି ପୁରୁଷକୁ ମୁଁ ଯଦି ମୋ ସନମୁଖରୁ ଛାଡ଼ିଦେବି, ଆଉ କ'ଣ ଏଭଳି ପୁରୁଷକୁ ମୁଁ ସ୍ୱାମୀ ପଦରେ ବରଣ କରିପାରିବି କି। ବିଶ୍ୱାମିତ୍ର ବସିଛନ୍ତି, ରାମଚନ୍ଦ୍ର ବସିଛନ୍ତି, ଏବଂ ହନୁମାନ ଯାଇକି ପହଞ୍ଚିଲା। ନାରଦ ମହର୍ଷି ମଧ୍ୟ ଆସି ସେତେବେଳେ ପହଞ୍ଚିଦେଲେ। ନାରଦ କ'ଣ କହିଲେ, କହିଲେ ଦେଖିଲି ବୃଦ୍ଧ ଏକ ବୃଦ୍ଧା ପାଶେ ପଶିଛି ଶରଣ।